ଅଦରକାରୀ ସାମଗ୍ରୀରୁ ଘର ସଜା ସାମଗ୍ରୀ ନଡ଼ିଆ ସଢ଼େଇରୁ ତିଆରି ଚାଲିଛି ଫୁଲଦାନୀ କପ୍ ପ୍ଲେଟ୍ ହଂସ କଇଁଚ ବୁଢ଼ିଆଣୀ ଫୁଲ ନଡ଼ିଆ ସଢ଼େଇରୁ ତିଆରି ହେଉଛି ଏସବୁ ଘରୋଇ ଉପକରଣ ସାମଗ୍ରୀ ଯାହା ଦେଖିବାକୁ ଢେର ଆକର୍ଷଣୀୟ ଏହାକୁ ବାସ୍ତବ ରୂପ ଦେଉଛନ୍ତି ଚିତ୍ତରଞ୍ଜନ ଅନେକ ଜିନିଷ ନଡ଼ିଆ ସଢ଼େଇ କାଚ ବୋତଲ ଗୁଆ ଗଛର କେଣ୍ଡା ଆଦିରୁ ପ୍ରସ୍ତୁତ ହୋଇଛି ମୁଁ ଆର୍ଟ କରେ ଆର୍ଟ ବହୁତ ଦିନ ହେଲା କରୁଥିଲି ଏଇ ଦୀର୍ଘ 8-10 ବର୍ଷ ହେବ ଏସବୁ ଜିନିଷ ଉପରେ ମୁଁ ବେଶୀ ଗୁରୁତ୍ୱ ଦେଇଛି ସଢ଼େଇ କଳା ତିଆରି କରିବାରେ ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ ଯିଏକି ଏଇ ଗଣମାଧ୍ୟମଙ୍କ ଜରିଆରେ ମୋର ପ୍ରଚାର ପ୍ରସାର ହେଲା ପରେ ମୁଁ ଆଜି ଏଇ ସଢ଼େଇ କଳାର ପରିଚୟ ପାଇଛି ଏଗୁଡ଼ିକ ଦୈନନ୍ଦିନ ଜୀବନରେ ବ୍ୟବହାରରେ ଲାଗିପାରିବ ଘର ସଜାରେ ମଧ୍ୟ ବ୍ୟବହାର ହୋଇପାରିବ ଆଉ ଏସବୁ ଜିନିଷକୁ ଅତି ନିଖୁଣ ଭାବେ ପ୍ରସ୍ତୁତ କରିଛନ୍ତି କଟକ ସଦର ବ୍ଲକ କନ୍ଦରପୁରର ଚିତ୍ତରଞ୍ଜନ ଭୋଇ ଏସବୁ ସାମଗ୍ରୀ ଦେଖିବାକୁ ଯେତିକି ସୁନ୍ଦର ହୋଇଛି ଏହାକୁ ପ୍ରସ୍ତୁତ କରିବାରେ ମଧ୍ୟ ସେତିକି ପରିଶ୍ରମ କରିବାକୁ ପଡ଼ିଛି ସଢ଼େଇରେ ମୁଁ ବେଶୀ କପ୍ ପ୍ଲେଟ୍ କରେ ଚାମଚ ଫୁଲଦାନୀ ଆଉ ଠାକୁରଙ୍କ ମୂର୍ତ୍ତି ଯଥା ଗଣେଶ ତାପରେ ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର ବି ତିଆରି କରେ ସଢ଼େଇରେ ଆଉ ବିଭିନ୍ନ ପ୍ରକାର ଜିନିଷ ସଢ଼େଇରେ ଫୁଲଦାନୀ ଫୁଲ ଆଉ ଏସବୁ ଜିନିଷ ସବୁ ତିଆରି କରେ ଆଉ ଯଦି ଆପଣ ନିଜ ଘର ସଜେଇବାକୁ ଚାହୁଁଛନ୍ତି ତେବେ ଏସବୁ ସାମଗ୍ରୀ ଆଣି ସଜେଇ ପାରିବେ ଏମିତି ନୂଆ ନୂଆ ଘର ସଜା ସାମଗ୍ରୀ ଆଗକୁ ତିଆରି କରିବା ପାଇଁ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି ଚିତ୍ତରଞ୍ଜନ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ ଯୋଗ କେବଳ ଗୋଟେ ଶବ୍ଦ ନୁହେଁ ନିଜ ଭିତରେ ନିଜକୁ ପ୍ରମାଣ କରିବା ପାଇଁ ଏକ ସ୍ୱୀକାର ଆଉ ଭିଡ଼ ଭିତରୁ ବାହାରିବା ପାଇଁ ଏକ ଅଳଙ୍କାର ଏହି ପରିବର୍ତ୍ତନରେ ନିଜକୁ ସାମିଲ କରନ୍ତୁ ଆଉ ନିୟମିତ ଦେଖୁଥାନ୍ତୁ ଯୋଗ ଶକ୍ତି।